ବାଲେଶ୍ୱର ସହରର ଗୋପାଳ ଗାଁରେ ପାଳନ କରାଯାଉଥିବା 105ତମ ସାର୍ବଜନୀନ ମିର୍ଜା ପୋଖରୀ ଚନ୍ଦନ ଉତ୍ସବ ଚତୁର୍ଥ ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାନ୍ଧ୍ୟ ସଭାରେ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ସଭାପତିତ୍ୱ କରିଥିଲେ। ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଏବଂ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମିର୍ଜା ପୋଖରୀ ଚନ୍ଦନ ଯାତ୍ରା ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବୋଲି କହିଥିଲେ। ଦୀର୍ଘ 105 ବର୍ଷ ଧରି ଚନ୍ଦନ ଉତ୍ସବକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରଖିଥିବା କମିଟିର କର୍ମକର୍ତ୍ତାମାନଙ୍କୁ ସେମାନେ ଧନ୍ୟବାଦ ଦେବା ସହ ସମସ୍ତଙ୍କର ଉତ୍ତରଣର କାମନା କରିଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ତଥା ଦୈନିକ ସମ୍ବାଦପତ୍ର ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚନ୍ଦନ ଉତ୍ସବକୁ ସଫଳ କରିଥିବା ସମସ୍ତ ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାଇଥିଲେ। ଆଜି 105ତମ ସାର୍ବଜନୀନ ଚନ୍ଦନ କମିଟିର ମାନିକ ଗୋପାଳ ସୋହିଲପୁର ଆଜି ଚତୁର୍ଦିନ ପହଞ୍ଚି ଆଉ ଯୋଉ ଜିନିଷର ଲିଭି ଯାଇଥିଲା ଏଇ ଚନ୍ଦନ କମିଟି ସେଇ ଯାତ୍ରାକୁ ନେଇକି ଫେରେ ନେଇକି ଆସିଛି। ଯାତ୍ରା ଯୋଉ ଉପଭୋଗ ଆଜି ଆମ ମିର୍ଜାପୁର ଚନ୍ଦନ କମିଟି ଦେଖେଇଲା ସବୁ ଜାଗାରେ, ଯେ ଆମକୁ ଯିଏ ସାହାଯ୍ୟ କରୁଛନ୍ତି ପ୍ରଯୋଜକ ହେଉଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ଯେ ତାଙ୍କ ମାଧ୍ୟମ ଦ୍ୱାରା ଆମ ଚନ୍ଦନ କମିଟି ଚନ୍ଦନର ଆଜି ଆଗକୁ ବଢ଼ୁଛି। ବାକି 3 ଦିନର ଉତ୍ସବକୁ ଉପଭୋଗ କରିବା ପାଇଁ ଶ୍ରୀ ମହାନ୍ତି ସମସ୍ତଙ୍କୁ ନିବେଦନ କରିଥିଲେ। ଯୁବ ସମାଜସେବୀ ସୁବୋଧ ମହାନ୍ତି, ଯାଦବେଶ ମିଶ୍ର, ବିକାଶ ରଞ୍ଜନ ପାଢ଼ୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ ଶେଷରେ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ଉପସଭାପତି ମନୋଜ ଦାସ, ଅଶୋକ ତ୍ରିପାଠୀ, ସହ ସମ୍ପାଦକ ନାରାୟଣ ଦତ୍ତ, ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର କର ପ୍ରମୁଖ ମଞ୍ଚସୀନ ଥିଲେ। ଏହି ଅବସରରେ କମିଟିର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହାସହ ଯାତ୍ରା ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ସହର ତଥା ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଚନ୍ଦନ ଯାତ୍ରା ବୁଲି ଦେଖିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।